ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ। ଆପଣ ଦେଖୁଛନ୍ତି ପିହୁ ଗଡ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, ଆପଣଙ୍କୁ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ଆମେ ଆଜି ବୁଲିଯିବା ଉଦୁଡ଼ା ବ୍ଲକର କୁଣ୍ଡାବାଇ ଗ୍ରାମରେ ଜଣେ ଛେଳି ଚାଷୀଙ୍କୁ ଭେଟିବା। ସେ ଜଣେ ଅଗ୍ରଣୀ ଛେଳି ଚାଷୀ। ସେ କିଭଳି ଭାବରେ ଛେଳି ଚାଷରୁ ଅଧିକ ଅଧିକ ଲାଭ କରୁଛନ୍ତି ଏବଂ ସେ କିଭଳି ଛେଳି ଚାଷ କରୁଛନ୍ତି, ସେଇ ବାବଦରେ ଆସନ୍ତୁ ଆମେ ତାଙ୍କୁ ଭେଟିବା। ନମସ୍କାର ସାର୍, ଆପଣଙ୍କର ନାଁ ଏବଂ ଆପଣଙ୍କର ଟିକେ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ। ମୁଁ ରବୀନ୍ଦ୍ର ମହନ୍ତ, ଘର ବଳଭଦ୍ରପୁର, ଉଦଳା ବ୍ଲକ, କୁଣ୍ଡାବାଇ ଜିପି। ଉଦଳାଠୁ ଏଠୁ 12 କିଲୋମିଟର ଦୂରରେ କୁଣ୍ଡାବାଇ ଅବସ୍ଥିତ। ଠିକ୍ ଅଛି। ଆପଣଙ୍କର ବର୍ତ୍ତମାନ ମୋତେ କୁହନ୍ତୁ, ଆପଣ କେତେ ବର୍ଷ ହେଲା ଏଇ ଛେଳି ଚାଷ କରୁଛନ୍ତି ଆଉ ବର୍ତ୍ତମାନ କେତେ ଛେଳି ଆପଣଙ୍କ ପାଖରେ ଅଛି? ବର୍ତ୍ତମାନ ମୋ ପାଖରେ ପ୍ରାୟ 28ରୁ 30ଟା ଅଛି, ଛୁଆ ପିଲା ମିଶି। ମୋର ଏଟା ଆଉ 20 ବର୍ଷରୁ ବେଶୀ ହେବ ମୁଁ ଛେଳି ଚାଷ କରୁଛି। ପ୍ରଥମେ ତ ଛେଳି ମୁଁ ଆମର ମୟୂରଭଞ୍ଜରେ ମିଳୁଥିବା ବ୍ଲାକ୍ ବେଙ୍ଗଲ ହିଁ ପୋଷିଥିଲି। ତାପରେ ମୁଁ ଦେଖିଲି ସେଥିରେ ଯେମିତି ଲାଭ ହେଲା ନାହିଁ, ପରିଶ୍ରମ ମୁତାବକ ଯେମିତି ଲାଭ ହେଲା ନାହିଁ, ତାକୁ ମୁଁ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ବ୍ରିଡ୍, ଯେଉଁଟାକି ବିଠଲ, ସିରୋଇ, ଏହାକୁ ଆଣି ଆଣି ମୁଁ ବ୍ଲାକ୍ ବେଙ୍ଗଲ ସହିତ ମିଶେଇଲି। ମିଶେଇଲା ପରେ ଏବେ ମୋର ଭଲ ଲାଭ ଦେଉଛି, ଯେଉଁଟାକି ଆପଣଙ୍କର 3.5 ମାସର ଛୁଆ ଆପଣଙ୍କର 18 କିଲୋରୁ 20 କେଜି ଓଜନ ହେଉଛି। ଜିଅନ୍ତା କେଜି ମୁଁ 400ରୁ 450 ଟଙ୍କାରେ ବିକ୍ରି କରୁଛି। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ କେତୋଟି ଛେଳି ଅଛନ୍ତି? ବର୍ତ୍ତମାନ ଛୁଆ ପିଲା ମିଶି 30ଟି ଅଛି। 30ଟି ଅଛନ୍ତି। ଆଚ୍ଛା, ଭବିଷ୍ୟତରେ ଆପଣ କ'ଣ ବଢ଼େଇବା ପାଇଁ ଚାହାନ୍ତି ନା ଏତିକି କରିବା ପାଇଁ ଚାହାନ୍ତି? ମୁଁ ତ ଆଶା ରଖିଛି ବହୁତ। ପାଞ୍ଚ ଛଅଟାରୁ ମୁଁ ଏବେ 60 70ଟା ପହଞ୍ଚେଇଥିଲି ମଝିରେ। ତାପରେ ଅସୁବିଧା ବଶତଃ ତାକୁ ଟିକେ କମେଇ ଦେଇଛି ଏବେ। ହୁଁ। ଆଉ ଟିକେ ୟାର ସୁବ୍ୟବସ୍ଥା କରିସାରିଲା ପରେ ମୁଁ ଆଉ ଟିକେ ବହୁତ ସଂଖ୍ୟାରେ ବଢ଼େଇବି ବୋଲି ମୁଁ ଆଶା ରଖିଛି। ଆଚ୍ଛା, ସୁବ୍ୟବସ୍ଥା ମାନେ ଆପଣଙ୍କର ଛେଳିମାନଙ୍କର ଘରର ବ୍ୟବସ୍ଥା କ'ଣ? ଘରର ବ୍ୟବସ୍ଥା ତାକୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ଯେମିତି ଛେଳି ପାଳନ କରାଯାଏ, ସେମିତି ଘରର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହିଁ। ତ ସେଇ ଘରର ବ୍ୟବସ୍ଥା କଲେ ମୁଁ ବଢ଼େଇବି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରି ବୁଝିବି ଯେ ଆପଣ ଏଇ ଯେଉଁ ଛେଳି ଚାଷ କରୁଛନ୍ତି, ଏଥିରେ ଆପଣ କୌଣସି ପ୍ରକାର ସରକାରୀ ସହାୟତା ପାଇଛନ୍ତି କି? ନା, କୌଣସି ପ୍ରକାର ସରକାରୀ ସହାୟତା ନେଇନାହିଁ। ଚେଷ୍ଟା କରିଥିଲି ମଝିରେ, କିନ୍ତୁ ସେ ବି ଅନେକ ଦିନ ତା ପଛରେ ଦୌଡ଼ିଲା ପରେ ବି ମୁଁ ଆଉ କିଛି ପାଇପାରିଲି ନାହିଁ। ଆଚ୍ଛା, ଠିକ୍ ଅଛି। ଯେ ଆପଣ ଏଥିରୁ, ଏଇ ଛେଳି ଚାଷରୁ ବର୍ଷକୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି? ତ ମୋର ବର୍ତ୍ତମାନ ଏଠି 17 18ଟା ଧାଡ଼ି ଅଛନ୍ତି, 17 18ରୁ 20ଟା। ତ କେଟା 2ଟା, କେଟା ଗୋଟେ, ଏମିତି ପିଲା ଦିଅନ୍ତି। ତ ସେମିତି ପାଖାପାଖି 20 22ଟା ଛୁଆ ବର୍ଷକୁ ବଡ଼ ହୁଅନ୍ତି। 20 22ଟାକୁ ମୁଁ ଜିଅନ୍ତାରେ ବିକ୍ରି କରିଦିଏ। ମୁଁ ବେଶୀ ଦିନ ଛେଳି ରଖେନି। ମୁଁ କ୍ଷୀର ଖିଆ ଛାଡ଼ିଲା ମାନେ 3.5 ମାସ ବେଳକୁ ମୁଁ ବିକ୍ରି କରିଦିଏ। ତ ଆପେ ଗୋଟେ ଗୋଟେ ଛେଳି ଛୁଆ ଆପଣଙ୍କର 6,000, 6,500 ଏମିତି ହୁଏ। ତ ଏମିତି ଲକ୍ଷେ ଉପରେ ପଇସା ପାଏ ଆଉ। ମାନେ ଲକ୍ଷେ ଉପରେ ମାନେ ସେଇଟା ଆପଣଙ୍କର ନେଟ୍ ଲାଭ ନା ସେଥିରେ ଖର୍ଚ୍ଚ ବି ଅଛି? ସେଥିରେ କିଛି ବି ଖର୍ଚ୍ଚ ନାହିଁ। କାହିଁକିନା ଯେଉଁ ଛେଳିଟାକୁ ମୁଁ ବିକ୍ରି କରେ, ତାକୁ ମୁଁ ପଘାରେ ବି ବାନ୍ଧିନି କି ଚରେଇବି ନାହିଁ। ମାନେ ଏଇଠି ଆପଣଙ୍କର କହିବା କଥା ମା ହେଲା କ୍ଷୀର ଖାଇ ସାରିଲା ପରେ ତାକୁ ବିକ୍ରି ହଁ, ଏଇଠି ଆପଣଙ୍କ କହିବା କଥା ହେଲା ଯେ ଛେଳି ଛୁଆଟି ଆପଣ ବିକ୍ରି କରୁଛନ୍ତି, ସେ ଛେଳି ଛୁଆଟି ମା କ୍ଷୀର ଖାଇକି ସାରିଲା ପରେ ଆପଣ ବିକ୍ରି କରନ୍ତି। ସେ ତା ପ୍ରତି ଆପଣ ଆଦୌ ଖର୍ଚ୍ଚ କରନ୍ତି ନାହିଁ। ନାହିଁ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଛେଳି ଛୁଆଟି ଆପଣ ବର୍ତ୍ତମାନ ଧରିଛନ୍ତି, ଏ ଛେଳି ଛୁଆର ବୟସ କେତେ ହବ? ଏ ଛେଳି ଛୁଆର ବୟସ 1.5 ମାସ, 2 ମାସ ହେଇନି। 1.5 ମାସ ଭିତରେ ଆପଣଙ୍କର ଏ ଛେଳି ଛୁଆଟିର ହାରାହାରି ଓଜନ କେତେ ହେବ? ଓଜନ ବର୍ତ୍ତମାନ ମିନିମମ୍ ତ 10 କିଲୋ ଉପରେ। 10 କିଲୋ? 10 କିଲୋ ହେବ। ମାନେ ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖିବା ପାଇଁ ଚାହେଁ, 10 କିଲୋ ମାନେ ଆପଣଙ୍କର 450 ଟଙ୍କା ପାର କେଜି ହେଲେ ଆପଣଙ୍କର ହେଉଛି ଇଏ 4,500 ଟଙ୍କାର ଛେଳି ଛୁଆଟି। ତେବେ ଦର୍ଶକ ବନ୍ଧୁ, ଜାଣିପାରୁଛନ୍ତି ତ, ମାତ୍ର 1.5 ମାସରେ 4,500 ଟଙ୍କା ଏ ଛେଳି ଛୁଆଟିର ଇଏ ଲାଭ ପାଇପାରିବେ ଆପଣ। ଏଇ ଯେଉଁ ଛେଳି ଗୁଡ଼ିକ ରଖିଛନ୍ତି, ୟାଙ୍କର ଖାଦ୍ୟ ପାନୀୟ ବିଷୟରେ ଟିକେ ଆମକୁ କହିବେ। ତ କିଣା ଖାଦ୍ୟ ବହୁତ କମ୍ ଦିଆ ହୁଏ, ଯେଉଁଟାକି ଆମର ଭାତ ତୋରାଣୀ ସହିତ ଅଳ୍ପ ଗୋରୁ ଖାଦ୍ୟ ଯେଉଁଟାକି ଗାଈମାନଙ୍କୁ ଦିଆଯାଏ, ଦାନା ଅଳ୍ପ ଦିଆଯାଏ। ତ ଏଠି 20-22ଟା ଛେଳିକୁ ମାତ୍ର କେଜିଏ ଖଣ୍ଡେ ଦିଆଯାଏ, ଯେଉଁଟାକି ପାଣି କରିକି ଗୋଳେଇକି ତାଙ୍କୁ ଦିଆହୁଏ। ଆଉ ଏମିତି ବାହାରେ ସବୁ ଚରି ବୁଲିକି ଖାଆନ୍ତି। ବାହାରେ ଚରି ବୁଲି ମାନେ ଆପଣଙ୍କର ପାଖରେ ଜଙ୍ଗଲର ବ୍ୟବସ୍ଥା ଜଙ୍ଗଲର ବ୍ୟବସ୍ଥା ଅଛି, ନଦୀ ଅଛି, ନଦୀ ନାଳ କଡ଼େ ଲଟା ଅଛି, ସେ ଲଟାରେ ଡାଳ ପତ୍ର ସବୁ ଖାଆନ୍ତି। ଆଚ୍ଛା, ଏମାନଙ୍କୁ ଜଗିବା ପାଇଁ ଆପଣ ନିଜେ ଜଗନ୍ତି ନା ମୁଁ କୌଣସି ପ୍ରକାର କାହାର ସାହାଯ୍ୟ ନିଅନ୍ତି କି ମୂଲିଆ ଦ୍ୱାରା କରନ୍ତି? ସେମିତି ତ ନାହିଁ, ବର୍ଷକରେ 4-5 ମାସ ଜଗିବା ପାଇଁ ହୁଏ, ଯେଉଁଠି ଧାନ ଅମଳ ଟାଇମ୍ରେ। ନହେଲେ ସେ ଆପେ ଚରି ଆସନ୍ତି, ଖାଲି ନେଇ ଛାଡ଼ିବା ଆଉ ତାକୁ ଘୁରେଇ ଆଣିବା, ଏତିକି ସମୟ ଦିଆ ହୁଏ। ମାନେ ୟାଙ୍କ କହିବା କଥା ହେଲା ଯେ ଏ ପୁରା ଜିରୋ ଖର୍ଚ୍ଚରେ କହିବାକୁ ଗଲେ ଛେଳି ପାଳନ କରୁଛନ୍ତି। ତେଣୁ ଯେତିକି ବି ୟାଙ୍କର ଲାଭ ହୁଏ, ତାହା ନେଟ୍ ଲାଭ ହୋଇଥାଏ। ଆଚ୍ଛା, ଆପଣଙ୍କର ଏଇ ଯେଉଁ ଛେଳି ଗୁଡ଼ିକ ରଖିଛନ୍ତି, ଏଗୁଡ଼ିକ ପାଇଁ ବୋଦାର କି ବ୍ୟବସ୍ଥା କରିଛନ୍ତି? ବୋଦାର ବ୍ୟବସ୍ଥା ଇଏ ହେଉଛି ବିଠଲ। ବିଠଲର ଏଇଟା ସମ୍ପୂର୍ଣ୍ଣ ବିଠଲ ନୁହେଁ, ଯେଉଁଟାକି ବିଠଲର ଅଂଶ ଏଥିରେ 35-40% ଅଛି। ମାନେ କ୍ରସ୍ ବ୍ରିଡ଼ଟା? କ୍ରସ୍ ବ୍ରିଡ଼ଟା, ବ୍ଲାକ୍ ବେଙ୍ଗଲ ଆଉ ବିଠଲ। ଆଜ୍ଞା, ଆପଣ ଏଇ ଯେଉଁ ବ୍ରିଡ଼ରଟା, ଏଇଟା ଆପଣ କେଉଁଠୁ ଆଣିଥିଲେ? ଏଇଟା ମୁଁ ବେଙ୍ଗଲରୁ ଆଣିଥିଲି। ବେଙ୍ଗଲରୁ? ବେଙ୍ଗଲ। ଆଜ୍ଞା। ଆଚ୍ଛା, ଏଇ ବ୍ରିଡ଼ରର ବୟସ କେତେ ହେବ ବର୍ତ୍ତମାନ? ବୟସଟା ବର୍ତ୍ତମାନ 2.5 ବର୍ଷ ପାଖାପାଖି ହେବ। ଇଏ ବି ବଦଳ ହେବା ସମୟ ହେଇଗଲା। ଆପଣ ଗୋଟେ ବ୍ରିଡ଼ରକୁ ଫାର୍ମରେ ବା ଆପଣଙ୍କ ଘରେ କେତେ ଦିନ ପର୍ଯ୍ୟନ୍ତ ରଖନ୍ତି? ମିନିମମ୍ ତ 2.5 ବର୍ଷ। ମିନିମମ୍ 2.5 ବର୍ଷ, ତାପରେ ଆପଣ ୟାକୁ ବଦଳେଇ ବଦଳେଇ ଦିଅନ୍ତି? ଦିଅନ୍ତି। ଠିକ ଅଛି। ତେବେ ରବି ବାବୁ, ଯାହା ବି ହଉ ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କଲେ ଏବଂ ବିଭିନ୍ନ ପ୍ରକାର ଯେଉଁ କଥା ସବୁ କହିଲେ, ସେଗୁଡ଼ିକ ଆମର ଦର୍ଶକ ବନ୍ଧୁମାନେ ମଧ୍ୟ କାମରେ ଲଗାଇବେ ବା ଆପଣଙ୍କର ଛେଳି ପାଳନ ବିଷୟରେ ଯେଉଁ ତଥ୍ୟ ଦେଲେ, ସେଇ ତଥ୍ୟ ଗୁଡ଼ିକ ସେମାନେ ଶୁଣି ତାଙ୍କ ଫାର୍ମରେ କାର୍ଯ୍ୟରେ ଲଗାଇବେ ଏବଂ ଏତିକି ଆଶା କରୁଛି। ଯାହା ବି ହଉ, ଆପଣ ବହୁମୂଲ୍ୟ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।